ବରଗଡ଼ ଜିଲ୍ଲା ପଦ୍ମପୁରର ଉପଖଣ୍ଡରେ କାଳ ବୈଶାଖୀ ଓ ବର୍ଷା ଅଞ୍ଚଳରେ ଘଣ୍ଟା ପ୍ରତି 60-70 କିଲୋମିଟର ବେଗରେ ପବନ ଏବଂ ଘୂର୍ଣ୍ଣିଝଡ଼ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରେ ଚାଷର ମଧ୍ୟ ବହୁଳ କ୍ଷତି ହୋଇଛି। ଏବେ ଧାନ ଅମଳ ହେବା ସମୟ, କିନ୍ତୁ ଏହି ବର୍ଷା ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଚାଷୀ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲାଣି। କରୋନା ପାଇଁ ପନିପରିବା ବିକ୍ରି ହୋଇପାରୁନଥିଲା, ଯାହାପାଇଁ ବହୁତ କ୍ଷତି ସହିଥିଲା ଚାଷୀ, ଏବଂ ଏବେ ଧାନ ଅମଳ ସମୟରେ ବର୍ଷା ଦାଉସାଜୁଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିଆବ ଟିଭି।